ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଯାଇକି ମୁଁ ମାନେ ୟୁଟ୍ୟୁବ୍ ଦେଖୁଥିଲି। ୟୁଟ୍ୟୁବ୍ରେ ଦେଖିଲା ବେଳକୁ ଆମର ଓଡ଼ିଆ ପୁଅ ଜଣକୁ ସେ ତାମିଲ ଲୋକ ଦୁଇ ଚାରି ଜଣ ସେ ପିଲା ତାକୁ ହାଣି ଦେଇଛନ୍ତି। କ'ଣ ପାଇଁ ହାଣିଛନ୍ତି? ତାର କ'ଣ ଭୁଲ ଥିଲା? ସେ ତ ଦେଖି ତା ପରିବାର ପାଇଁ, ସେ ପେଟ ପୋଷିବା ଲାଗି ସେ ଆସିଥିଲା ନା? ତୁମକୁ ସିଏ କ'ଣ କହିଥିଲା କି ନାଇଁ ତୁମ ସହ ଲାଗିଥିଲା କି ତୁମକୁ ସେ ଧମକେଇଥିଲା ନା ତୁମ ସହିତ କ'ଣ ସେ କରିଥିଲା? ତାକୁ ତୁମେ ହାଣିଦେଲ। କ'ଣ ପାଇଁ ତାକୁ ହାଣିଲେ ତାକୁ? ଆଉ ବାକି ରହିଲା ଆମ ଓଡ଼ିଶାରେ ଯେଉଁ ମୁଖ୍ୟମନ୍ତ୍ରୀ ହେବାକୁ ଥିଲେ, ଯେଉଁ ଭି କେ ପାଣ୍ଡିଆନ, ସେ କୁଆଡ଼େ ଗଲେ ଆଜି? ସିଏ ତ ସେଇ ତାମିଲନାଡ଼ୁର ନା? ତ ସିଏ ତ ଆଜି କାହିଁକି ତ ମୁଁ ତ ୟୁଟ୍ୟୁବ୍ ହଉ କି ନ୍ୟୁଜ୍ରେ ହଉ, କୌଣସି ତ ମୁଁ ତ ଦେଖିପାରୁନି ତାଙ୍କୁ ଯେ କି ନାହିଁ, ଯେ କି ସେ ଆମର ଓଡ଼ିଶାରେ ଯେ କି ଜଣେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ, ତ କାହିଁକି ତ ମୁଁ ତ ତାଙ୍କୁ ଦେଖିବାକୁ ପାଉନି? କାହିଁ ତ ଆକ୍ସନ୍ କେହି ତ କିଛି ନେଉନାହାନ୍ତି ନା? କେହି ତ କିଛି ୟା ଦେହରେ ତ କେହି ବି କିଛି, ମୁଁ ଓଡ଼ିଆର ଗୋଟେ ନ୍ୟୁଜ୍ ବି ଦେଖିପାରୁନି ନା ଗୋଟେ ଓଡ଼ିଆର କିଛି ବି ଗୋଟେ ମାନେ କିଛି ବି ଦେଖିପାରୁନି। ଆଉ ଏତେ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ଇଏ ଅଛନ୍ତି, ସିଏ ଅଛନ୍ତି, କାହିଁ କୌଣସି ତାଙ୍କର ଏବଂ ପୋଷ୍ଟ ମୁଁ ଦେଖିପାରୁନି। କ'ଣ ପାଇଁ? ଓ, ସେ ଗରିବ ଘର ପିଲା ବୋଲି ଆସିଥିଲା ତାମିଲନାଡ଼ୁ ଖଟିବା ଲାଗି। ଆଉ ଖଟିକି ତାଙ୍କରି ଭଳିଆ ଆସି ମଦ ଗଞ୍ଜେଇ ଖାଇକି ବୁଲିଥାନ୍ତା ଆଉ ଆକୁ ତାକୁ ପାଟିତୁଣ୍ଡ ମାଡ଼ଲ କରିଥାନ୍ତା, ଏ କଥା ସେଟା, ସେଇଥିପାଇଁ ତାର ଭିଡ଼ିଓ ପୋଷ୍ଟ ହେଉନି ନା ତାର କିଛି ବି ଆକ୍ସନ୍ ବି ନିଆଯାଉନି ଓଡ଼ିଶାରେ କିଛି? ମୁଁ ତ ଦେଖିଲି ତାମିଲନାଡ଼ୁରେ ତ ବହୁତ ଇଏ, ମାନେ ସିଏ ବି ମାନେ ତାମିଲ ପିଲା ସିନା ହାଣିଛନ୍ତି, ହେଲେ କିନ୍ତୁ ତାମିଲନାଡ଼ୁରେ ମୁଁ ଦେଖୁଛି ସବୁ ୟୁଟ୍ୟୁବରେ, ଫେସବୁକ୍ରେ ଆଉ ଇନଷ୍ଟାଗ୍ରାମରେ ସବୁଥିରେ ଦେଖୁଛି, ତାଙ୍କ ରିଲ୍ସ ହଉ କି ଯାହା ବି ହଉ, ଯାହା ବି କିଛି ନ୍ୟୁଜ୍ରେ ବି ଚାଲିଛି। ଯାହା ହଉ, ତାମିଲ ସରକାର କିଛି ଆକ୍ସନ୍ ନେଇ ତାଙ୍କୁ ବାଡ଼ାବାଡ଼ି କରିଛି, ତାଙ୍କୁ ଅଟକ ରଖିଛି। କାହିଁ ଓଡ଼ିଶାରେ କାହିଁ କିଛି ତ ନାହିଁ? ତୁରନ୍ତ ମୁଁ ଯାଇକି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ଅନୁରୋଧ କରୁଛି, ଆଉ ସେ ଆକ୍ସନ୍ ନିଅନ୍ତୁ। ଆଉ ସେ ପିଲାର ବି ଦେହ ଟିକେ ଭଲ ଅଛି ଶୁଣିବାକୁ ପାଇଲି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।